ମୁଖ୍ୟମନ୍ତ୍ରୀ ଖାଇନାହାନ୍ତି ବି କିଛି ଖାଦ୍ୟ, ପବନ ପିଇକି ସେ ଅଛନ୍ତି। ମୁଖ୍ୟମନ୍ତ୍ରୀର କିଛି ସମ୍ପତ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପ୍ରତିଷ୍ଠା ଦିବସ ହେଲା, ପ୍ରତି MLAକୁ ଦେଇଛନ୍ତି 3 ଲକ୍ଷ ଲେଖା, କର୍ମୀ ସମ୍ବଳ ନିଜ ନିର୍ବାଚନ ମଣ୍ଡଳୀରେ କରିବ। ଏଠି ଯେଉଁ ତାଙ୍କର ବଡ଼ ଆକାରରେ ହୁଏ, କ୍ୟାନସଲ୍ କରିଦେଇ 100ଟା ଲୋକରେ କଲେ ପ୍ରତିଷ୍ଠା ଦିବସ ହେବ BJDର, ଆଉ ପ୍ରତି MLAକୁ ଦେଇଛନ୍ତି 3 ଲକ୍ଷ ଟଙ୍କା ତାଙ୍କ ନିର୍ବାଚନ କରିବା ପାଇଁ। ମୁଖ୍ୟମନ୍ତ୍ରୀ କିଛି ନାହିଁ, ସେ କ'ଣ ତକିଆ ତଳୁ କାଢ଼ିକି ଦେଲେ MLA ମାନଙ୍କୁ ଖର୍ଚ୍ଚ କରିବ, ପ୍ରତିଷ୍ଠା ଦିବସ କରିବ 33ଟା ଜିଲ୍ଲାରେ। ଓହ, ବହୁତ କଷ୍ଟରେ ସେ ଶୁଝୁଛନ୍ତି, ତାଙ୍କର ଦୈନନ୍ଦିନ କେତେ ଖର୍ଚ୍ଚ ସିଏ କହିବେନି, ଉପରବାଲା କହିବ। ଆମେ କହିବାକୁ ଚାହୁଁନି, କାରଣ ଆମେ ଚାହୁଁଛୁ ସେ ବଞ୍ଚିକି ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ତାଙ୍କୁ ଏଇନା ଗୋଟେ ଫିଜିଓଗ୍ରାଫି, ଗୋଟେ ଭଲ ଲେଡ଼ି ଡକ୍ଟର ପହଞ୍ଚି ତାଙ୍କ ପାଖରେ, ସେଇ ତାଙ୍କ ସେବା କଲାପରେ ବାଗେଇଲେଣି। ପ୍ରତିଦିନ ତାଙ୍କର ପ୍ରତିଦିନ ସେ ଘରେ ରହୁଛନ୍ତି, 4-5ଟି କୁକୁର ରଖିଛନ୍ତି, ତାଙ୍କ ସାଥିରେ ଖେଳୁଛନ୍ତି ସେ ଅଗଣା ଭିତରେ। ଆଉ ଏଇ ଯେଉଁ ଫିଜିଓଗ୍ରାଫି ଡାକ୍ତର ଯାଉଛନ୍ତି, ସେ ମାଲିସ ଫାଲିସ କରୁଛନ୍ତି ନା, ୟା ହେବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଭଲ ହେଇଛି, ଭଲ ହେବା ଦରକାର ମଧ୍ୟ। ସମ୍ପତ୍ତି ତାଲିକା କିଏ, ମୁଁ, ଆମେ ସବୁ ଯେଉଁ ଦେଇଛୁ, ଏଗୁଡ଼ା ଖାଲି ପବନରେ ଗାର, କିଛି ନାହିଁ, କିଛି ନାହିଁ। ନିଶ୍ଚିନ୍ତ ସମସ୍ତେ ମୋ ଅଗେରେ ସମସ୍ତେ ଆମେ ଦେଇଛୁ, ଯାହା ସମ୍ପତ୍ତି ଆମର ଅଛି ତାର କାଣି ସବୁ କ'ଣ ଦେବେ, ମୋଦି ଦେଇଛି, କେହି ନାହିଁ, କାହିଁକି ଦେବେ? ଭୁଲ ତଥ୍ୟ ଦେବାର କାରଣ ହେଉଛି ଜାଣିଦେବେ ଲୋକ ଆ ପାଖେ ଏତେ ଅର୍ଥ ଅଛି, ସେଇଠୁ ତାପରେ ଏମାନେ ଶୋଷିବେ। ତମ ଭୋଟର ବି କ'ଣ କମ? ହଁ ହଁ, ଖାଲି ଭୋଟର ନମିନେସନ କଲା ମାନେ ହଁ ଭୋଟର, ଯାଉ ଯାଉ ଟୋକା ଖାଲି ମାରିଯିବେ। କିଛି ନାହିଁ, ଗୋଟା ପ୍ରହସନ, ମୁଁ ଏଥିରେ ଏକମତ ନୁହଁ, ଇଏ ଗୋଟେ ପ୍ରହସନ। ସମ୍ପତ୍ତି ତାଲିକା ଇଏ ଯେତେ ଜଣ ଦେଇଛନ୍ତି ଠିକ ନୁହଁ, ବରଂ ମୋର ଯେଉଁଟା ଦିଆହେଇଛି 90% ଠିକ, 10% 90% ଏକଦମ କରେକ୍ଟ ସମ୍ପତ୍ତି ତାଲିକା। କାରଣ ମୁଁ ହାରାହାରି ବର୍ଷକୁ 2,50,000 ଟଙ୍କା ଟ୍ୟାକ୍ସ ଦେଉଛି ମ୍ୟୁନିସିପାଲିଟି, 1,000 ଉପରେ ଘର, ଆମେ ନୂଆ ଚୋରା ନାହିଁ, ଦେଖେଇକିରି ଅଳ୍ପିକିଆ ଲୋକ ଠିକ ଚିତ୍ର ଦେଇଛୁ, ଠିକ ଟ୍ୟାକ୍ସ ଦେଉଛୁ, ଠିକ ପେମେଣ୍ଟ କରୁଛୁ, ଏବଂ ପ୍ରପର୍ଟି ଲିଷ୍ଟ ମଧ୍ୟ ଠିକ ଭାବେ ଦେଇଛୁ, 10% 18% ସମସ୍ତେ ଦେବେ, ସମସ୍ତେ ଦେବେ, ଖାଲି କେବଳ କିଛି ପଇସା ଆମର ଖର୍ଚ୍ଚ ହେବ, ଯେଉଁ ଟାଇପ୍ ଫାଇପ୍ କରିକିରି ଯେଉଁ ଦାଖଲ ହେବ ପ୍ରପର୍ଟି ତାଲିକାଟା, ଖାଲି ଫଲ୍ସ ଅଲ୍। ଦୁର୍ନୀତି ଏଥିରେ କ'ଣ ରହିବ? ଦୁର୍ନୀତି ନବୀନ ବାବୁ ଯେଉଁ ଭଳିଆ ମେଲେଇ ଦେଲେ, ଆଉ କ'ଣ ବନ୍ଦ ହେବ? କି ବନ୍ଦ ହେବ? ଆଏ ସେ ଟିକେଟ୍ ବେଳେ ଯେଉଁ ପଇସା ଦେଉଥିଲେ ନବୀନ ବାବୁ, ଯେତେବେଳେ ପ୍ରଥମେ ଆସିଲେ କ'ଣ ଥିଲା ତାଙ୍କ ପାଖରେ? ଭେଦା କରି ତାଙ୍କୁ ଅଣାଯାଇଥିଲା, ସିମ୍ପାତି ଭୋଟ୍ରେ ପାଇଲେ ଭଞ୍ଜନଗରରୁ MP, ଏ ଆସ୍କାରୁ ହେଲେ MP, ସେଇଠୁ ଗୋଟେ ହେଇଗଲେ ଷ୍ଟିଲ୍ ମିନିଷ୍ଟର। ଏମିତି ଭାଗ୍ୟ ପୃଥିବୀରେ କାହାର ନାହିଁ ନବୀନ ବାବୁ। ଓହୋ, କି ଭାଗ୍ୟ ନେଇ ତମେ ବିଜୁ ପଟ୍ଟନାୟକ ଔରସରୁ ବାହାରିଲ, ଆଏ ମାଗଣାରେ MP, ଆସ୍କା ମାଗଣାରେ ଷ୍ଟିଲ୍ ମିନିଷ୍ଟର, ମାରିଲେ ବାଜପେୟୀଙ୍କ ଫଟୋକୁ, ମାଗଣାରେ 8 ବର୍ଷ ମୁଖ୍ୟମନ୍ତ୍ରୀ BJP କୁଣ୍ଡେଇକିରି, ତାପରେ ଯେତେବେଳେ ହେଇଗଲା ଏ କର୍ମଚାରୀଙ୍କ ଜରିଆରେ ଆଧାର କରି ପୁରା ନୋଟ ଉପରେ ଶୋଇଗଲେ, ଗେଟ୍ ଆଉଟ୍ BJP, ଏଇନା ସିଙ୍ଗଲ୍ ବଳିଆନ ନବୀନ ବାବୁ।